ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ମିନି ଭ୍ଲଗ୍କୁ। ଆଜି ଟିକେ ଚିକେନ୍ ଖାଇବାକୁ ମନ ହେଲା, ସୋ ଟିକେ ମାର୍କେଟ ଆସିଥିଲି। ମାର୍କେଟ ଆସିବି ଆଉ ଗୁପଚୁପ୍ ଖାଇବିନି, ଏମିତି ତ ହେଇ ହିଁ ପାରିବନି। ତାପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଆସିଗଲି ଚିକେନ୍ ଦୋକାନକୁ। ରୁମ୍ରେ ପହଞ୍ଚି ଅସ୍ତ୍ରଶସ୍ତ୍ର ଧରି ବସିଗଲି ମସଲା ରେଡି କରିବାକୁ। ଏବେ ମୋ ମସଲା ରେଡି, ଚାଲ ବନେଇବା ଚିକେନ୍। ଫାଷ୍ଟ ଆସି ଟିକେ ଚିକେନକୁ ଭଲସେ ଧୋଇଦେଲି, ତାପରେ ଟିକେ ଷ୍ଟାଇଲ୍ ମାରିଦେଲି। ଏବେ ଲଗେଇଲି ଗ୍ୟାସ୍ ଆଉ ତାପରେ ବସିଦେଲି କଡ଼େଇ। କଡ଼େଇରେ ପକେଇଲି ତେଲ, ସେଥିରେ ଦେଲି ଗୋଟା ମସଲା, ତାପରେ ପିଆଜ ଟମାଟୋ ଦେଇ ତାକୁ ଟିକେ ଭଲସେ ଜାରିଦେଲି। ଯେହେତୁ ମୋତେ ଟିକେ ରୋଷେଇ ଆସିନି, କ'ଣ କେତେବେଳେ କରୁଛି ମୁଁ ନିଜେ ବି ଜାଣିନି। ତାପରେ ଅଦା ରସୁଣ ପେଷ୍ଟ ପକେଇ ତାକୁ ଭଲସେ ଜାରିଦେଲି। ତରକାରୀକୁ ଟିକେ କଲରଫୁଲ୍ କରିବା ପାଇଁ ସବୁ ମସଲା ପକେଇ ତାକୁ ଭଲସେ ଦେଲି ଗୋଳେଇ। ତରକାରୀକୁ କଲରଫୁଲ୍ କରିବା ପାଇଁ ଯେତେ ମସଲା ଦେଲେ କ'ଣ ହବ, ଯାହା ହେଲେ ବୋଉ ହାତ ରନ୍ଧାରେ କିଛି ନିଆରା ଟେଷ୍ଟ ଥାଏ। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ସତରେ ମାଠୁ ଦୂରରେ ରହିବା କେତେ ଯେ କଷ୍ଟ, ଯେଉଁମାନେ ଦୂରରେ ରୁହନ୍ତି ସେଇମାନେ ହିଁ ଜାଣନ୍ତି। ୟା ଭିତରେ ରେଡି ହେଇଗଲାଣି ମୋ ଚିକେନ୍ କଷା। ଚାଲନ୍ତୁ ଏବେ ଖାଇବା ରୁଟି ସାଙ୍ଗକୁ ଚିକେନ୍ କଷା। ଫାର୍ଷ୍ଟ ଟାଇମ୍ ବନେଇଛି, ଯାହା ବି ହେଇଛି ବହୁତ ଭଲ ହେଇଛି।